এটা ঘোড়েইকি রখ কভর করিকি রখ কভর করিকি রখ ଚିଲି କୋବି ଆଉ କ'ଣ ରୁଟି ତମର କ'ଣ ସ୍ପ୍ରିଙ୍ଗ ରୋଲ୍ ତମେ ଦେଖିଆ ମଞ୍ଚୁରିଆନ୍ ଆଉ କ'ଣ ପନିର ଷ୍ଟିକ୍ ଗରମ ଅଛି କ'ଣ ଥଣ୍ଡା ହେଇଯାଇଛି ତମର କ'ଣ ତମର କ'ଣ ମୋମୋ ପ୍ରିୟା କ'ଣ କଟଲେଟ୍ କ'ଣ ପନିର ଷ୍ଟିକ୍ ଚାଉମିନ କରିକି ଆଣିଛ ନା ଚାଉମିନଟି କ'ଣ ତମର ଆଇଲା ବେଳୁ ସଜେଇ